ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦେଖ, ଚାଲନ୍ତୁ ଆମେ ଆରମ୍ଭ କରିବା। ଆମେ ତ ବଢ଼ିଆ ବିଷୟଟେ ସେପଟେ ଶୁଣିଲେ। କ'ଣ ଶୁଣିଲେ ନା, ମାଳି ଧିଏରେ ସୂତା ଯେମିତି ଅଛି, ସୂତାକୁ ଆମେ ଦେଖିପାରୁନୁ କିନ୍ତୁ ମାଳିଟାକୁ ଦେଖିପାରୁଛୁ, ସେମିତି ଭଗବାନ ଏ ସୃଷ୍ଟିରେ ଅଛନ୍ତି ଆଉ ତାଙ୍କ ଧିଏରେ ସୃଷ୍ଟି ଗୁନ୍ଥା ହେଇଛି, କିନ୍ତୁ ଆମେ ଭଗବାନଙ୍କୁ ଦେଖିପାରୁନୁ, ସୃଷ୍ଟିକି ଦେଖିପାରୁଛୁ। ଚାଲନ୍ତୁ, ଏପଟେ କ'ଣ ଅଛି ଦେଖିବା। ରସୋହମ ପଶୁ କୌନ୍ତେୟ ପ୍ରଭାସ୍ମି ଶଶୀ ସୂର୍ଯ୍ୟୋଦୟ ସୂର୍ଯ୍ୟୟ ହୋ ପ୍ରଣବ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷಂ ନୃଷୁ ପୁଣ୍ୟ ଗନ୍ଧ ପୃଥିବ୍ୟାଂ ଚ ତେଜଶ୍ଚାସ୍ମି ବିଭାବସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ମୁଁ ଜଳରେ ରସ, ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା, ବେଦରେ ପ୍ରଣବ, ଆକାଶରେ ଶବ୍ଦ, ମନୁଷ୍ୟଗଣରେ ପୁରୁଷ ଆଉ ରୂପରେ ବିଦ୍ୟମାନ ଅଛି। ଭଗବାନ କ'ଣ କହିଲେ ନା, ମୁଁ ଜଳରେ ରସ, ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା, ବେଦରେ ପ୍ରଣବ, ଆକାଶରେ ଶବ୍ଦ ଆଉ ମନୁଷ୍ୟ ଗଣରେ ପୌରୁଷ। ଯେତେ ମନୁଷ୍ୟ, ପୌରୁଷ ଭିତରେ ଭଗବାନ ଅଛନ୍ତି, ମାନେ ପୌରୁଷ ରୂପରେ ସେ ଅଛନ୍ତି ନା, ରୂପରେ ବିଦ୍ୟମାନ। ମୁଁ ପୃଥିବୀରେ ଶବ୍ଦ, ସ୍ପର୍ଶ, ରସ, ଗନ୍ଧ, ରୂପ ସ୍ୱରୂପ ଅଟେ। ଅଗ୍ନିରେ ମୋର ତେଜ ରୂପ। ପ୍ରାଣୀଙ୍କର ଜୀବନ, ମୁଁ ପ୍ରାଣୀଙ୍କର ଜୀବନ। ଭଗବାନ କଣ କହିଲେ? ପ୍ରାଣୀଙ୍କ ଭିତରେ ଯେତେ ଜୀବନ, ସେ ଜୀବନ ଭିତରେ ମୁଁ ଅଛି। ତପସ୍ୱୀଙ୍କ ତପସ୍ୟା ଭାବରେ ମୁଁ ଥାଏ। ଭଗବାନ କୋଉଠି କୋଉଠି ସବୁ ରହିଲେ ଦେଖ। ରସ ସ୍ୱରୂପ ଜଳେ ମୁହିଁ, ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା ହୋଇ, ବେଦରେ ମୁହିଁ ଯେ ଓଙ୍କାର, ଆକାଶେ ଶବ୍ଦ ରୂପ ମୋର, ମନୁଷ୍ୟ ପୌରୁଷ ଅଟଇ, ଜାଣ ଅର୍ଜୁନ ଚିତ୍ତେ ଧ୍ୟାଇ। ଶବଦ, ସ୍ପର୍ଶ, ରୂପ, ଗନ୍ଧ, ରୂପ ସ୍ୱରୂପ ପୃଥିବୀ ମଧ୍ୟ, ଅଗ୍ନିରେ ତେଜ ରୂପ ମୁହିଁ, ପ୍ରାଣୀରେ ଜୀବନ ବୋଲାଇ, ତପୀଙ୍କ ତପସ୍ୟା ରୂପରେ ବ୍ରହ୍ମ ବିହରେ ଜଗତରେ। ଜଗତରେ ବ୍ରହ୍ମ କୋଉଠି କୋଉଠି ସବୁ ବିହରନ୍ତି ନା, ଜଳରେ ରସ, ଚନ୍ଦ୍ରରେ ହୁଅନ୍ତି କଣ, ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା ଯୋଉ କିରଣ, ବେଦରେ ପ୍ରଣବ, ଆକାଶରେ ଶବ୍ଦ, ଯୋଉ ଶବ୍ଦରେ ଭଗବାନ ଅଛନ୍ତି, ଆଉ ମଣିଷ ଭିତରେ ପୌରୁଷ ଭିତରେ ଅଛନ୍ତି ଭଗବାନ। ସବୁରି ଭିତରେ ଭଗବାନ ଅଛନ୍ତି। କୋଉଥିରେ କୋଉଥିରେ ବିଦ୍ୟମାନ ବେଶୀ ଅଛନ୍ତି, ସେଇଟାରେ ଭଗବାନ ଏଠି କହୁଛନ୍ତି। ତପସ୍ୱୀଙ୍କର ତପସ୍ୟାରେ ଥାନ୍ତି, ପ୍ରାଣୀଙ୍କର ଜୀବନ ଭିତରେ ଥାନ୍ତି, ଭଗବାନ କହିଲେ। ଜୟ ଜଗନ୍ନାଥ।